ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆଉ ଛଅ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ପାଞ୍ଚଶହ ସାତକୁ ବୃଦ୍ଧି ପ୍ରାର୍ଥୀଙ୍କ ହାତରେ ରହିଲା ଗୋଟିଏ ଦିନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଭୁବନେଶ୍ୱରରୁ ପାରାଳାଖାମୁଣ୍ଡି ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ରାଶିବାଡ଼ି ଘାଟି ନିକଟରେ ଓଲଟି ପଡ଼ିଲା କୋଡ଼ିଏ ଯାତ୍ରୀ ଆହତ ଛଅ ଗୁରୁତର ପାଗରେ ପୁଣି ପରିବର୍ତ୍ତନ କମିବ ଶୀତ ଆଜିଠୁ ଚବିଶ ଯାଏ ଭିଜେଇବ ବର୍ଷା ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଦିଲ୍ଲୀ ରାଜପଥରେ ପ୍ରଥମ ଥର ପାଇଁ ପରିବେଷିତ ହେବ ଓଡ଼ିଶୀ ନୃତ୍ୟ ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜନୀତିରେ ରୋଚକ ଦୃଶ୍ୟ କେଉଁଠି ଭାଇ ଭାଇ ତ କେଉଁଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିର୍ବାଚନ ଟକ୍କର କେନ୍ଦ୍ରାପଡ଼ା ରାଜନୀତିରେ ହଟ ଚମଟ ବିଜେପିରୁ ଦୂରେଇଗଲେ ବିଜେ ମହାପାତ୍ର ଜମା ଟଙ୍କା ଫେରାଇବାକୁ ଦାବି ସାହାରା କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ ଭୁବନେଶ୍ୱର କୁଖ୍ୟାତ ବାଇକ୍ ଲୁଟେରା ଦାସିଆ ଅଜିତ୍ ଗିରଫ ନଅ ବାଇକ୍ ଜବତ ସତର ଥର ଜେର ଗଲେଣି ସୋମନାଥ ମନ୍ଦିର ନିକଟରେ ଆଜି ନୂଆ ସର୍କିଟ୍ ହାଉସ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କ ପାଇଁ ସଂଶୋଧିତ କୋଭିଡ଼ କୋଭିଡ଼୍ ଗାଇଡ଼ଲାଇନ୍ ଜାରି କୋଭିଡ଼ରୁ ସୁସ୍ଥ ହେବା ପରେ ଅଧିକ ସତର୍କ ହେବାକୁ ଗୁରୁତ୍ୱ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ବଦଳରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ସ୍ଥଳୀରେ ଜଳିବ ଅମର ଯବାନ ଜ୍ୟୋତି ପଞ୍ଜାବ ନିର୍ବାଚନରେ କଂଗ୍ରେସକୁ କେବଳ କଂଗ୍ରେସ ହିଁ ହରାଇପାରିବ ନବଜୋତ୍ ସିଂ ସିଦ୍ଧୁ ଉତ୍ତରପ୍ରଦେଶରେ କେତୋଟି ଆସନରେ ଜିତିବ ବିଜେପି ସର୍ଭେ ରିପୋର୍ଟ ଏନ୍ଡିଏ ଖାତାକୁ ଦୁଇଶହ ଅଣସ୍ତରିଟି ଆସିବ ଅପରପକ୍ଷରେ ୟୁପିଏକୁ ଶହେ ଛବିଶଟି ଓ ଅନ୍ୟ ଦଳଗୁଡ଼ିକୁ ଶହେ କୋଡ଼ିଏଟି ଆସନ ଆସିପାରେ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା ସାତ କୋଟି ଟପିଲା ଫ୍ରାନ୍ସରେ ଦିନକରେ ଚାରି ଦଶମିକ ଦୁଇ ପାଞ୍ଚ ଲକ୍ଷ ଆକ୍ରାନ୍ତ ଘାନାରେ ବିସ୍ଫୋରଣ ପାଞ୍ଚଶହ ବିଲ୍ଡିଂ ଧ୍ୱଂସ ସତର ମୃତ ଅଣଷଠି ଆହତ ଅରୁଣାଚଳରୁ ଭାରତୀୟ ନାବାଳକ ଅପହରଣ ନେଇ ଚୀନ୍ କହିଲା ଆମକୁ ଜଣା ନାହିଁ କିଛି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦୁଇ ହଜାର ବାଇଶରେ କ୍ରୀଡ଼ା ସୂଚୀ ଜାରି ପୁଣି ଭାରତ ଓ ପାକିସ୍ତାନ ହେବେ ମୁହାଁମୁହିଁ ଇତିହାସ ରଚିଲା ଶେତପନ୍ନା ସୟଦ୍ ମୋଦି ବ୍ୟାଡ଼ମିଣ୍ଟନ କ୍ୱାର୍ଟରରେ পঁচিলা প্রথম ওড়িয়া মহিলা